ଦେଖନ୍ତୁ ମୋର ଏବେ କୋବି ପରଟା ତିଆରି ହେଇଗଲା ଆଉ ତା ସାଙ୍ଗରେ ଟମାଟୋ ଚଟଣି ମଧ୍ୟ ତିଆରି ହେଇଯାଇଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ ମୁଁ ଆଜି କୋବି ପରଟା କରିବି, ଫୁଲକୋବି ପରଟା କରିବି। ଆଜି ଫୁଲକୋବି ପରଟା କରିବା ପାଇଁ ମୁଁ ଗୋଟେ ଛୋଟ ସାଇଜ୍ର କୋବି ତାକୁ ଏମିତି ଖଣ୍ଡ ଖଣ୍ଡ କରି କାଟିଛି, କାଟିକି ତାକୁ ପରିଷ୍କାର କରି ଧୋଇକିରି ମୁଁ ଏଠି ରଖିଛି। ଆଉ ନେଇଛି ଏଠି ଗୋଟେ କିନା ଅଟା, ଅଟାକୁ ଆମେ ଚକଟିବା ପାଇଁକି ଏବେ ନବା। ଏଠି ଗୋଟେ ବାଉଲରେ ମୁଁ ଦେଇଦେଲି ଅଟା, ଏଠି ଦେଇଦେବି 2 ଚାମଚ ଆମର ସୁଜି। ଘରେ ଯୋଉ ଚାମଚରେ ଆମେ ଖାଉଛେ ସେଇ ଚାମଚରେ ମୁଁ ଦେଲି 2 ଚାମଚ ସୁଜି। 2 ଚାମଚ ଦେବି ମୁଁ ଏଠି ବେସନ, ସେଇ ସେମ୍ କ୍ୱାଣ୍ଟିଟିର ମୁଁ ଦେବି ବେସନ। ଦେଖନ୍ତୁ ଖାଇବା ଘିଅ ଟିକେ ମୁଁ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଅଟାଟାକୁ ଆମେ ଭଲସେ ମିଶେଇ ଦବା, ଏ ଘିଅ ସୁଜି ଆଉ ବେସନକୁ ଭଲସେ ମିଶେଇ ଦବା। କୋବି ସିଜିନ ଆସିଗଲା, କୋବିରେ କେତେ ପ୍ରକାର ଜିନିଷ ଏବେ ସବୁ ତିଆରି ହବ। ଏବେ କୋବି ନେଇକି ଗୋଟେ ପରଟା କରୁଛି, ଆପଣମାନଙ୍କୁ ଦେଖେଇବି ସେ ପରଟା କରିକିରି। ଏବେ ତାକୁ ମୁଁ ଭଲସେ ମିଶେଇ ଦେଲିଣି, ପାଣି ଦେଇକି ଆସ୍ତେ ଆସ୍ତେ ଆମେ ଚକଟି ଦବା। ଦେଖନ୍ତୁ ମୁଁ ଏବେ ଅଟାଟାକୁ ଚକଟି ଦେଲିଣି, ଏବେ ଅଟା ଚକଟାଟା ଆମର ହେଇଗଲା। ତାକୁ ଆମେ ଘୋଡ଼େଇକିରି କଭର ଦେଇକି ରଖିଦବା। ଏବେ ଯୋଉ କୋବିଟାକୁ ମୁଁ ନେଇଥିଲି ତାକୁ ଏବେ ଆମେ ପୋରିଦବା। ଏ ଛୋଟିଆ ଜାର ନେଇକି ଆପଣମାନେ ପୋରିବେ, ମୋଟାବାଲାଟା ନେବେନି, ପୁରା ଚୁମ ଚୁମ କରି ପୋରିବେ, ଯେମିତି ବଡ ବଡ ଖଣ୍ଡ ନ ହବ। ଦେଖନ୍ତୁ ଏଇଭଳି ଭାବେ କରିଦେବା, ସବୁ ଆମେ କୋବିକି କରିଦବା। ଦେଖନ୍ତୁ ମୁଁ ଏବେ କୋବି ଲେଖି ଭଲସେ କରିଦେଲିଣି, ପୁରା ଏମିତି ଚୁନ ଚୁନ କରି କରିଦେବେ। ତା ଦେହରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଲୁଣ ଦେଇକିରି ଆମେ ଏକାଥରକେ ପୁରା ମସଲାଟା ତିଆରି କରିବା ପାଇଁକି ଲୁଣ ଦେଇଦେବା। ଲୁଣ ଦେଇକି କୋବିକି ଭଲସେ ଆମେ ଟିକେ ଗୋଳେଇଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ସାଙ୍ଗେ ସାଙ୍ଗେ ଚିପୁଡ଼ିକିରି ପାଣି ବାହାର କରିଦେବା। ଦେଖନ୍ତୁ ଏବେ କୋବି ସବୁ ମୁଁ ପୁରା ଭଲସେ ଚିପୁଡ଼ି ଦେଲିଣି, ଏଇଠି କୋବିକି ମୁଁ ପୁରା ଚିପୁଡ଼ିକିରି ନେଇଗଲି। ଏବେ ତା ଦେହରେ ଆମେ ସବୁ ମସଲା ଦବା। ଦେଖନ୍ତୁ ଖଣ୍ଡେ ଅଦା, 1/2 ଇଞ୍ଚ ଅଦା ମୁଁ ନେଇଛି, ଏତେ କୋରିକିରି ଦେଇଦେବି। ମୁଁ ଏଠି ବିନା ପିଆଜ ରସୁଣରେ କରୁଛି, ଆପଣମାନେ ଚାହିଁଲେ ଏମିତି କରିକିରି ଓଷା ଉପାସରେ ମଧ୍ୟ ଖାଇପାରିବେ, କାହିଁକିନା କାର୍ତ୍ତିକ ମାସ ଚାଲିଛି। ଏଠି ଦେଇଦେଲି ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ମୁଁ ନେଇଛି ଦେଇଦେଲି। ଦେଖନ୍ତୁ ଏଠି ମୁଁ ଜିରା, ଧନିଆ ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜି ଦେଇକିରି ଗୁଣ୍ଡ କରିକି ନେଇଛି, ସେଇଥିରୁ ମୁଁ ଗୋଟେ ଚାମଚ ଦେଇଦେଉଛି। ଯେହେତୁ ଲୁଣ ମୁଁ ଦେଇକିରି କୋବିଟାକୁ ଗୋଳେଇକି ଚିପୁଡ଼ିଥିଲି, ମୁଁ ଆଉ ଲୁଣ ଦେବିନି, ମୁଁ ଏକା ସାଙ୍ଗରେ ଲୁଣ ଦେଇଦେଇଛି। ତାପରେ ଆମେ ନବା କିଛି ଏଇ ସେଓ, ପୁରା ଏକଦମ ଯୋଉ ସରୁ ସରୁ ସେଓ ମିଳୁଛି ବଜାରରେ, ମୁଁ ସେଇଥିରୁ ନେଇଛି 2 ମୁଠା, ତାକୁ ଆମେ ଏଥିରେ ଦେଇଦବା। ସେଓଟା ଦେଲେ ପୁରଟା ବହୁତ ଟେଷ୍ଟ ହବ, ଆଉ କୋବିରେ ଯାହା ଆଉ ପାଣି ଥିବ ତାକୁ ମଧ୍ୟ ସେ ଅବଜର୍ଭ କରିନବ। ତାକୁ ଭଲସେ ଆମେ ଗୋଳେଇଦବା, ତା ଦେହରେ ଆମେ ଆଉ କିଛି ବି ଦବାନି। ଭୁଲି ଯାଇଥିଲି ହଳଦୀ ଗୁଣ୍ଡ ଟିକେ ଆମେ ଏଥିରେ ଦେଇଦବା, ଯେହେତୁ ଲଙ୍କା ଗୁଣ୍ଡ କରିଛି, କଞ୍ଚା ଲଙ୍କାଟେ ନେଇଛି, ମୁଁ ଆଉ ଲଙ୍କା ଗୁଣ୍ଡ ଏଠି ଦଉନି। ଦେଇକି ଆଉ ଟିକେ ଆମେ ତାକୁ ଭଲସେ ଗୋଳେଇଦବା। ଏବେ ଆମର ପୁର ରେଡି ହେଇଗଲା, ଏବେ ଅଟାଟା ଆମେ ଯୋଉ ଚକଟିକି ନେଇଥିଲେ ତାକୁ ଏବେ ଆମେ ଦେଖିବା, ତାକୁ ଆମେ ଗୋଟେ ଗୋଟେ ଏମିତି ଗୋଳା କରିଦବା। ଦେଖନ୍ତୁ ମୁଁ ଏଠି ସବୁ ଅଟାକୁ ଗୁଳା କରିଦେଲି, ଏବେ ଆମେ ବେଲଣାପଡା ନବା, ପରଟା ବେଲିବା। ପ୍ରଥମେ ଏମିତି ଆମେ ଯେମିତି ଆମର ମଣ୍ଡା କାକରା ପିଠା କରୁଛେ ସେମିତି ଆମେ ଗୋଟେ ଖୋଳ କରିଦବା, ତା ଦେହରେ ଆମେ ଦେଇଦବା କିଛି ପୁର, ସେ କୋବି ପୁର ଯୋଉ କରିଥିଲେ ତା ଦେହରେ ଆମେ ଦେଇଦବା। ଦେଇକି ଆମେ ଭଲସେ ତାକୁ ବନ୍ଦ କରିଦବା। ଦେଖନ୍ତୁ ଏବେ ମୁଁ ବନ୍ଦ କରିଦେଲି, କିଛି ଅଟା ନେଇକିରି ଆମେ ଏବେ ପରଟାକୁ ବେଲିବା। ଗୋଟେ ପରଟା ମୁଁ ବେଲିଦେଲି, ଏବେ ଗ୍ୟାସ ଲଗେଇବା, ତାଇଆ ବସେଇଦବା, ତାଇଆ ତାତିଲାଣି ଆମେ ପରଟାକୁ ଦେଇଦବା।
ଚାଳ ଟିକେ କମେଇ ଦବା। କମେଇ ଦେଇକରି ଆମେ ପରଟା ଗୁଡା ସେକିବା, କାହିଁକି ନା ନହେଲେ ଭିତରଟା କଞ୍ଚା ରହିବ। ଏବେ ଦେଇଦବା ଆମେ ତା ଦେହରେ ଘିଅ। सुंदर परटा फुलुचे, जाड़ा कम करके सेकिले ना परटाटा उपर तो नाली हो सेकी भर कंचा रोज एम ओल्टे पोल्टे दीपट जाक भलसे सेकिदेव। देखो गोटे परटा आमर हो देखो एमती कर सब परटा को आम सेकीद परटा तो आमर हो सांग को मुझे गोटे करी चटनी। देखो मुझे चारिटा टमाटो खंडे अदा आ गए कंचा लंका ताको आमे काटिके ग्राइंडिंग जार रे बाटी दबा। ताको छोट छोट खंड करके आमे एंती काटी दबा। देखंतु एंती काटिके मु ग्राइंडिंग जार रे दे देबे। ताको आमे बेसी प्लेन करके बाटीबाने ताको टिके खंड खंड करके रखिके आमे बाटीबा। देखंतु मु एबे टमाटर काटी देली। मीडियम साइज रो चारटा टमाटर नहीं एक हाफ इंच अदा मुझे ताकू काटिकी दे दबा। गोटे कंचा लंका ताकू देके आमे एबे बाटी दबा। देखंतु मेटी टमाटर आउ अदा कंचा लंका को एमती भाव में बाटी देली। बेसी प्लेन करनी टिके दर दर खंड अच्छे। एबे आमे गैस ऑन करिबा। गोटे कड़ाई बसेबा। कड़ाई टाइम छाड़ा कड़ाई तातीगला दबा कि तेल मुझे सोरस तेल दौचे। दि चमच तेल देली। तेल टाक ताती छाड़ा तेल तातीगला जीरा गोटे सुखला लंका को एम खंड कर जाल कमे दबा। जीरा फुटीगला एक देखो मुझे हाफ इंच रु टे कम नहीं अदा एम चुन चुन कर गोटे कंचा लंका काटिक नहीं सत रु आठ पड़ रसुण एम काटिक नहीं सब देद लो फ्लेम भाजी बेस नाली करके भाजबे टे कंचा खाई भाजबे। देखो एमती भाजीद एवं कौन करवा ना ये बाटिक रखी आम टमाटो ताको आम देद। जाकर धोई टे पा दे दौर मुझे लंका गुंड नाली लंका गुंड राग पाई हलदी गुंड देदेली। स्वाद अनुसार मुझे लुण देदेली। लुण रागटा को आपण आपण मान हिसाब से ने कम बहुत करें फुटापी छाड़ा आम टे कभर दे तीन मिनट फुटापी छाड़द। एबे आमर तीन मिनिट खंडे हो गला कभर काढ़ देखा। देखो आम टमाटो चटनी हो गला। खटा मीठा को बालान्स करने हाफ चामच रु कम टिके ना चीनी आड कली। आपण मैंने चाहिए चीनी देते नहीं तो आपको जब पसंद नुह न दे पारती। देखो आमर टमाटो चटनी हो गला। एबे आम गैस बंद करद टमाटो चटनी काढ़ दबा। देखु मोर एवं कोबी परटा तैयारीगला आगे टमाटो चटनी तैयारी आपण मैंने एमती निश्चित भाव में घरे थे करेंगे आमती मो कमेंट सेक्शन में निश्चय जनईमे। आशा करुच्ची आपण मैंने समस्ते भलि थे मोर जो रोसईटी आपण मन को भल लगुव निश्चय लाइक करदे आंगसाथी सेयार करदे सब्सक्राइब करने को भूल आपण मैंने जगन्नाथ कृपा समस्ते भलि मुझे भल रुचि। जय जगन्नाथ। नमस्कार।